ସ୍ନେହର ମୂଲ ଦେଲା ପୁଅ, ସେବା ବଦଳରେ ନିସ୍ତୁକ ମାଡ଼। ବାପା ମାଙ୍କୁ ପିଟି ପିଟି ଘରୁ ତଡ଼ିଦେଲା। ଅଭିଯୋଗ ପରେ ବି ଏତଲା ରଖୁନି ପୋଲିସ। ନ୍ୟାୟ ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ଦ୍ୱାରସ୍ଥ। ପୋଲିସ 500 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ନିଷ୍ଠୁର ପୁଅର ଦାଦାଗିରି। ବାପା ମା ଓ ଭଉଣୀକୁ ମାଡ଼ ମାରି ଘରୁ ତଡ଼ିଦେଲା। ଏବେ ପରିଣତ ବୟସରେ ବୃଦ୍ଧ ବାପା ମାଙ୍କୁ ଧରି ବାରଦୁଆର ଶୁଣ୍ଡିପିଣ୍ଡା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଜାମୁସାହି ଗାଁରେ। ଉର୍ମିଳା ଜେନା ତାଙ୍କ ସ୍ୱାମୀ ଓ ଝିଅକୁ ଦୁଇ ପୁଅ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ପାରାଲିସିସ୍ ରୋଗରେ ପୀଡ଼ିତ ସ୍ୱାମୀକୁ ଧରି ବାହାରେ ବୁଲୁଛନ୍ତି ପତ୍ନୀ। ଆଉ ଥରେ କି ଦୁଇଥର ନୁହେଁ, ତିନିଥର ଥାନାକୁ ଗଲେ ବି ପୋଲିସ ରଖୁନି ଅଭିଯୋଗ। ଓଲଟା ପୋଲିସ 500 ଟଙ୍କା ତେଲ ଖର୍ଚ୍ଚ ଲାଞ୍ଚ ଦେଇଥିବା ଅଭିଯୋଗ। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, ଘର କଳଠୁ ମୋ ପୁଅ ଗଲା ପରେ ମୁଁ ଆଇଲାକୁ ମୋ ପୁଅ ପୁଅ ଆଇଲାକୁ ଘରେ ପୁରୁନାହାନ୍ତି। ମୋ ପୁଅ ଜିନିଷକି ଘରେ ବାଡ଼ିବାକୁ ହାଣିବାକୁ ଗୋଟେ ହେଉଛି। ଆଜ୍ଞା, ଯାଇଥିଲି ଥାନାକୁ ଯେ ତିନିଥର ଗଲେ, ଥାନା ବାଲା ଆସିଲେ କିଛି ବୁଝାପଡ଼ା କରନି, କିଛି ପଚରା ପଚରି କରିନି, କିଛି ବୁଝିଲେନି। ଖଟି ବାଟିକି ବାପା ମାଆକୁ ଆମେ ପୋଷୁଛୁ। ବର୍ତ୍ତମାନ ମାଆକୁ ହାଣିଦେଲେ, ବାପାକୁ ମୁଁ ହସ୍ପିଟାଲରେ ଖର୍ଚ୍ଚ କରିକି ବଞ୍ଚେଇ ରଖିଛି। ବାପାକୁ ବି ଦାନା ଦର ଦେଉଛନ୍ତି ମାରିକି ମରିଯାଉ ବୋଲି। ସରପଞ୍ଚ ସମସ୍ତଙ୍କୁ ଡାକିଲୁ, କେହି ବି ଆସୁନାହାନ୍ତି। ଥାନାରେ ଅଭିଯୋଗ କଲୁ, ଥାନାରେ ଯାଇକି ଏତଲା ଦେଲୁ, କୌଣସି ଆମର ଗ୍ରହଣ କରୁନାହାନ୍ତି। ଜେନା ସାର୍ ମାଗିଲେ 5 ଟଙ୍କା ତେଲ ପକାଇବାକୁ ଆମେ ଦେଲୁ। ଏସ୍ପି ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଛୁ। କରୋନା କଟକଣା ସକାଶେ ଆମେ ଭିତରକୁ ଯାଇପାରୁନୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଦୀର୍ଘ ଦିନ ହେଲା ପୁଅର ନିର୍ଯାତନାର ଶିକାର ହୋଇ ଚୁପଚାପ ଥିଲେ ବାପା ମା। ହେଲେ ଏବେ ଅତ୍ୟାଚାର ବଢ଼ିଯିବାରୁ ନ୍ୟାୟ ପାଇଁ ଗାଁର ସରପଞ୍ଚଙ୍କଠୁ ଆରମ୍ଭ କରି ପୋଲିସକୁ ଜଣାଇଥିଲେ ବି କେହି ଶୁଣୁନାହାନ୍ତି। ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଏହି ପରିବାରକୁ ନ୍ୟାୟ ନ ମିଳିଲେ ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବାକୁ କହିଛନ୍ତି ପରିବାର। କ'ଣ ଏମିତି ମାଡ଼ ମାଡ଼ କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ସବୁଦିନ ମଦ ଖାଇକି କହୁଛି, ବାଡ଼େଇବି ମାରିବି ହାଣିବି, ଏମିତି ଇଏ କରିକି ଇଏ କରୁଛନ୍ତି, ପାଲା କରୁଛି। ଆଉ ଦୁଇ ପୁଅ ଯାକି ସମୀର ଜେନା ରାଜା ଜେନା। ହଁ, ଥାନାକୁ 3 ଥର ଯାଇଛୁ, 3 ଥର ଯାଇକି କିଛି ଶୁଣିଲେନି, କିଛି ନାହିଁ, କି FIR କପି ଅଗର ଦେଉନାହାନ୍ତି, କି କିଛି ନାହିଁ। ବାପା ବୋଉ ରୋଗଣା ମଣିଷ, ମୁଁ ବି ବାଡ଼ୁଅ ଝିଅ ଆସିଥିଲୁ, ସେଥିପାଇଁ ପୋଲିସ ଥାନାକୁ ଯାଇଥିଲୁ ବି ପୋଲିସ ବି FIR ନେଉନାହାନ୍ତି। ବେଗୁନିଆ ଥାନାକୁ 3 ଥର ଯାଇକି ବି ମ୍ୟାଡ଼ାମ କେହି ବି କିଛି ଶୁଣୁନାହାନ୍ତି, ରିସ୍କ ନେଉନାହାନ୍ତି ନ ଶୁଣିବା ପୂର୍ବରୁ, ସେଥିପାଇଁ ଆମେ ଆସିକି ଏଠି ଅଭିଯୋଗ କରୁଛୁ। ଏତେ କଷ୍ଟ କରି ପୁଅକୁ ମଣିଷ କରିଥିଲେ, ହେଲେ ବୃଦ୍ଧକାଳେ ସେହି ପୁଅମାନେ ବାପା ମାଆଙ୍କୁ ଏମିତି ଖରା ବର୍ଷାରେ ବାରଦୁଆର କରୁଛନ୍ତି। କ'ଣ ଆଜିକାଲି ଦୁନିଆରେ ବାପା ମାଆଙ୍କ ସ୍ନେହର ଏଇଆ ମୂଲ? ଆଉ ନ୍ୟାୟ ପାଇଁ ଥାନା ପାଖକୁ ଗଲେ ସୁରକ୍ଷା ଦେବେ କ'ଣ? ଓଲଟା ଲାଞ୍ଚ ମାଗୁଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଯଦି ଲୋକଙ୍କୁ ସୁରକ୍ଷା ଦେଇପାରିବ ନାହିଁ ତାହେଲେ କାହିଁକି ରହିଛି ପୋଲିସ? ଖୋର୍ଦ୍ଧା ଜିଲ୍ଲାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଡର୍ଗସ୍ ଡଟ୍ ଇନ୍।